ନମସ୍କାର ଦର୍ଶକ ବନ୍ଧୁ, ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଉଛୁ। ଆମମାନଙ୍କର ଏଇ ଅଧ୍ୟାୟ ଗୁଡ଼ିକ ମାଧ୍ୟମରେ ଆମମାନଙ୍କର ପ୍ରଚେଷ୍ଟା ଏବଂ ପ୍ରାର୍ଥନା ଯେ ଆମମାନଙ୍କର ପରିବାର ଗୁଡ଼ିକ ଯେ ପ୍ରକାର ସୁଦୃଢ଼ ଏବଂ ସଂଗଠିତ ହେବ ଏବଂ ଅନେକ ସମୟରେ ପରିବାର ଗୁଡ଼ିକରେ ଦେଖାଯାଉଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆମମାନେ ଯଥେଷ୍ଟ ପ୍ରୟାସ କରୁଛୁ ଏବଂ ଆମମାନେ ଏଇ ଶିକ୍ଷା ଗୁଡ଼ିକ ଦ୍ୱାରା ଅନେକ ପରିବାରରେ ପହଞ୍ଚିବା ପାଇଁ ଚାହୁଁଛୁ ଏବଂ ସେମାନଙ୍କର ପରିବାରର ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁଛୁ। ଏବଂ ବିଶେଷ କରି ଆପଣମାନଙ୍କ ନିକଟରୁ ଆସୁଥିବା ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ଆମେ ଆପଣଙ୍କର ନାମ ନେଇ ପ୍ରାର୍ଥନା କରୁ। ଆପଣଙ୍କ ପରିବାର ଯଦି ଆଜି ଭଗ୍ନ ଅବସ୍ଥାରେ ଅଛି, ଆଜି ଆପଣଙ୍କର ପରିବାର ଯଦି ସମସ୍ୟା ମଧ୍ୟ ଦେଇ ଗତି କରୁଛି, ତାହେଲେ ସେହି ସମସ୍ୟା ଗୁଡ଼ିକ ପାଇଁ ଆମେ ନିରନ୍ତର ପ୍ରାର୍ଥନା କରୁଛୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କର ଏହି ପାରିବାରିକ ସମ୍ପର୍କିତ ଆଲୋଚନାରେ ପୁଣି ଥରେ ଆମେ ସେହି ବିଷୟର ଏକ ଆଲୋଚନା କରିବା। ଆମମାନେ ଆଲୋଚନା କରୁଛୁ ଯେ କଠିନ ପରିସ୍ଥିତି ସମୟରେ ପରିବାରର ସହାୟତା। ଆମମାନଙ୍କର ପରିବାର ମଧ୍ୟରୁ କୌଣସି ବ୍ୟକ୍ତିଙ୍କର ଯଦି କୌଣସି ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି ଏବଂ କାହାକୁ ସେ କହିପାରୁନାହାନ୍ତି, ଏହି ସମୟରେ ପରିବାରର ସହାୟତା ସେ ଏକାନ୍ତ ଆବଶ୍ୟକ କରନ୍ତି। ଏହି ସମୟରେ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଯେ ଆମେ ସେମାନଙ୍କୁ ସହାୟତା କରିବା। ଆମେ ପୂର୍ବରୁ ଆଲୋଚନା କରିଥିଲୁ ଯେ ସହାୟତା ଆମେ ଭିନ୍ନ ଭିନ୍ନ ମାଧ୍ୟମରେ କରିପାରିବା, ମାନସିକ ଭାବରେ, ଶାରୀରିକ ଭାବରେ ଏବଂ ଆର୍ଥିକ ଭାବରେ। ଅନେକ ସମୟରେ ଦେଖିବାକୁ ମିଳେ ଯେ କୌଣସି ପରିବାରରେ ଯଦି କୌଣସି ବ୍ୟକ୍ତି ଅସୁସ୍ଥ ହେଇଯାଆନ୍ତି, ଦୀର୍ଘ ଦିନ ଧରି ଅସୁସ୍ଥ ହେଇଯାଆନ୍ତି, ଆମେ ପ୍ରଥମରେ ସେବା ଆରମ୍ଭ କରୁ କରୁ ଆମେ ବ୍ୟତିବ୍ୟସ୍ତ ହେଇଯାଉ ଏବଂ ଅନେକ ସମୟରେ ବିରକ୍ତ ମନୋଭାବ ଆସିଯାଏ। ବିଶେଷ କରି ଯଦି ଆମ ଘରେ ବୃଦ୍ଧ ବୃଦ୍ଧା ଅଛନ୍ତି ଏବଂ ସେମାନେ ଯଦି ଅସୁସ୍ଥ ରୁହନ୍ତି, ତାହେଲେ ଆମେ ସେବା କରୁ କରୁ କ୍ଳାନ୍ତ ହେଇଯାଉ। ବେଳେବେଳେ ଯଦି ସେମାନେ ନିଜର ବାପା ମା ବି ହୁଅନ୍ତି, ତାହେଲେ ବି ବେଳେବେଳେ ଆମମାନେ ଥକି ଯାଇଥାଉ ଏବଂ ବେଳେବେଳେ ବିରକ୍ତ ମନୋଭାବ ଆସିଯାଏ। କିନ୍ତୁ ମୋର ଦର୍ଶକ ବନ୍ଧୁଗଣ, ଆମମାନେ ଏଇ ଅଧ୍ୟାୟ ମାଧ୍ୟମରେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁ ଏବଂ ପରାମର୍ଶ ଦେବା ପାଇଁ ଚାହୁଁ। ଆମମାନଙ୍କର ପରିବାରର ସଦସ୍ୟ ସଦସ୍ୟା, ସେ ବୃଦ୍ଧ ହୁଅନ୍ତୁ କି ଯୁବା ଯୁବତୀ ହୁଅନ୍ତୁ, ଯଦି ସେମାନେ ଶାରୀରିକ ଭାବରେ ବର୍ତ୍ତମାନ ଅକ୍ଷମ ଅଛନ୍ତି କିମ୍ବା କୌଣସି ରୋଗଗ୍ରସ୍ତ ଭାବରେ ଅଛନ୍ତି, ତାହେଲେ ସେହି ସମୟରେ ଆପଣଙ୍କର ସାହାଯ୍ୟକୁ ଅନେକ ମାତ୍ରାରେ ସେମାନେ ଅପେକ୍ଷା କରନ୍ତି ଏବଂ ସେମାନେ ହିଁ ତାହା ହୃଦୟଙ୍ଗମ କରିପାରନ୍ତି। ଏହି ସମୟରେ ଆପଣ ସେମାନଙ୍କ ସାଙ୍ଗରେ ଛିଡ଼ା ହେବା ଦରକାର। ଆପଣ ସେମାନଙ୍କୁ ସେମାନଙ୍କର ଯାହା ସହାୟତା ତାହା ସେମାନଙ୍କୁ ନିଶ୍ଚିତ ଭାବରେ ଦେବା ଦରକାର। ଅନେକ ପରିବାରରେ ଏହାର ଅଭାବ ଘଟେ, ଏହା ଦେଖିବାକୁ ମିଳେ ସମାଜରେ ଏବଂ ଆମେ ଅନେକ ସମୟରେ ନିଜର ବାପା ମାଆଙ୍କର ଯତ୍ନ ନେବା ପାଇଁ ଆମେ ଅନ୍ୟମାନଙ୍କୁ ଆଉ ରଖିଥାଉ, କିନ୍ତୁ ନିଜେ କରିବା ପାଇଁ ମଧ୍ୟ ବେଳେବେଳେ ଆମମାନଙ୍କର ମନୋଭାବ ଆସେ ନାହିଁ, ବେଳେବେଳେ ଘୃଣା ମନୋଭାବ ବି ଆସେ। ଏହା ଏତେ ଉତ୍ତମ ବିଷୟ ନୁହେଁ, କାରଣ ନିଜର ପରିବାର ଲୋକମାନଙ୍କ ପାଇଁ ଯତ୍ନ ନେବା ଏହା ଆମମାନଙ୍କର କର୍ତ୍ତବ୍ୟ ହେବା ଦରକାର। ବାଇବଲରେ ଗୋଟିଏ ଘଟଣା, ଆୟୁବ ନାମକ ଏକ ବ୍ୟକ୍ତି ତାଙ୍କ ଶରୀରରେ ଅନେକ ପ୍ରକାରର ଜ୍ୱଳନ ହେଲା, ଅନେକ ପ୍ରକାରର ଘା ତାଙ୍କ ଶରୀର ସାରା ହେଲା ଏବଂ ସେ ଏତେ ବ୍ୟତିବ୍ୟସ୍ତ ହେଲେ ଯେ ଖପରା ନେଇ ତାଙ୍କ ଶରୀରକୁ କୁଣ୍ଡେଇବାକୁ ଲାଗିଲେ। ଏବଂ ଏହି ସମୟରେ ତାଙ୍କର ସ୍ତ୍ରୀ, ତାଙ୍କ ପାଖରେ ଥିବା ସ୍ତ୍ରୀ, ସେ ତାଙ୍କୁ କ'ଣ କଲା ନା ତାଙ୍କୁ ଧିକ୍କାର କଲା ଏବଂ ତାଙ୍କଠାରୁ ସେ ଛାଡ଼ିକି ଚାଲିଗଲା। ମୁଁ ସେଇ ଅଂଶ ଆପଣମାନଙ୍କୁ ପାଠ କରି ଶୁଣେଇବି। ଆୟୁବ ପୁସ୍ତକ 2 ଅଧ୍ୟାୟ ତାର 9 ପଦ। ତହିଁରେ ତାହାର ଭାର୍ଯ୍ୟା, ଅର୍ଥାତ୍ ଆୟୁବର ଭାର୍ଯ୍ୟା, ତାହାକୁ କହିଲା, ତୁମ୍ଭେ କି ଏ ଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। କେତେ କଠିନ କଥା। ଜଣେ ସ୍ତ୍ରୀ ତାର ସ୍ୱାମୀଙ୍କୁ ତାଙ୍କର ବିପଦ ସମୟରେ, ତାଙ୍କର ଶାରୀରିକ ବିପଦ ସମୟରେ, ଯେଉଁ ସମୟରେ ତାଙ୍କର ସ୍ତ୍ରୀଙ୍କ ପାଖରୁ ସେ ସାହାଯ୍ୟ ପାଇବା ପାଇଁ ଆଶା କରୁଥିବା ବେଳେ ତାଙ୍କ ସ୍ତ୍ରୀ ତାଙ୍କୁ କଷ୍ଟ ଦେବା ଭଳି କଥା, ତାଙ୍କୁ ଆଘାତ ଦେବା ଭଳି କଥା ସେ କହିଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ସେ ହୁଏତ ଆପଣଙ୍କର ସ୍ୱାମୀ ଅସୁସ୍ଥ ହୋଇପାରନ୍ତି, ହୁଏତ ଆପଣଙ୍କର ସ୍ତ୍ରୀ ଅସୁସ୍ଥ ହୋଇପାରନ୍ତି, କିନ୍ତୁ ଆପଣମାନଙ୍କୁ ନିଜର କର୍ତ୍ତବ୍ୟ ଦୃଷ୍ଟିକୋଣରୁ ନିଜର ପରିବାର ଲୋକମାନେ ଯେତେବେଳେ ସହାୟତା ଲୋଡ଼ନ୍ତି, ସେହି ସମୟରେ ସହାୟତା ମାନଙ୍କର ନିହାତି ଆବଶ୍ୟକ। ଥରେ ମୁଁ ଯାତ୍ରା କରୁଥିବା ବେଳେ ମୁଁ ବସ୍ରେ ବସିଥାଇ ଗୋଟେ ସହରରେ ମୁଁ ଦେଖିଲି ଜଣେ ଅତି ବୃଦ୍ଧା ମହିଳା, ଜଣେ ବୃଦ୍ଧକୁ ତାଙ୍କର ଗୋଟିଏ ଛୋଟ ରିକ୍ସାରେ ସେ ଠେଲି ଠେଲି ନେଉଛନ୍ତି ଏବଂ ଉଭୟ ସେମାନେ ଭିକ୍ଷା ମାଗୁଛନ୍ତି। ମୋତେ ସେଇ ଘଟଣା ଦେଖିବା ଦ୍ୱାରା ମୋର ଆଖିରେ ଲୁହ ଆସିଗଲା ଏବଂ ଗୋଟିଏ ବିଷୟ ମୁଁ ଭାବିଲି, ଏମାନେ ବୃଦ୍ଧ ବୃଦ୍ଧା ଏବଂ ଅତି ବୃଦ୍ଧ ବୃଦ୍ଧା ହେଲେ ବି ପରସ୍ପରକୁ ସେମାନେ ଛାଡ଼ି ନାହାନ୍ତି। ନିଜର ସ୍ୱାମୀ ଚାଲିପାରୁନାହାନ୍ତି, କିନ୍ତୁ ତାଙ୍କୁ ଗୋଟେ ଛୋଟ ରିକ୍ସାରେ ବସେଇ ସେଇ ବୃଦ୍ଧା ତାଙ୍କୁ ଠେଲି ଠେଲି ନେଉଛନ୍ତି, ମଝିରେ ମଝିରେ ତାଙ୍କୁ ପାଣି ଦେଉଛନ୍ତି। ଯତ୍ନ ନିଆଯାଇପାରିବ ଯେତେବେଳେ ଆପଣଙ୍କର ମନୋବଳ ଦୃଢ଼ ହେବ, ଯେତେବେଳେ ଆପଣଙ୍କୁ ସାହାଯ୍ୟ କରିବାର ମନୋଭାବ ଆସିବ। ଏମିତି ନୁହେଁ ଯେ ସମସ୍ତେ ଅସ୍ୱୀକାର କରନ୍ତି, ଏମିତି ନୁହେଁ ଯେ ସମସ୍ତେ ସାହାଯ୍ୟ କରନ୍ତିନି, କିନ୍ତୁ ଆଜି ଆପଣଙ୍କ ପରିବାରରେ ଅନେକ ଲୋକ ଦୀର୍ଘ ଦିନ ଧରି ଅସୁସ୍ଥ ଥାଇପାରନ୍ତି। ଆପଣ କ'ଣ ତାଙ୍କର ସେବା ଯତ୍ନ କରୁଛନ୍ତି କି? ସେ ବର୍ତ୍ତମାନ ଆପଣଙ୍କର ଶାରୀରିକ ସାହାଯ୍ୟ ଲୋଡ଼ନ୍ତି, ସେ ଆଜି ଆପଣଙ୍କର ମାନସିକ ସାହାଯ୍ୟ ଲୋଡ଼ନ୍ତି। ଆପଣଙ୍କର ଅସୁସ୍ଥ ଥିବା ବ୍ୟକ୍ତିଙ୍କ ନିକଟକୁ ଯାଆନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, କାରଣ ଏହା କରିବା ଦ୍ୱାରା ପରମେଶ୍ୱର ଆଶୀର୍ବାଦ କରନ୍ତି ଏବଂ ଗୋଟେ ପରିବାର ସମ୍ପୂର୍ଣ୍ଣ ହୁଏ। ଆପଣ ଭଲରେ ଅଛନ୍ତି, ଆପଣଙ୍କର ପରିବାର ଭଲରେ ଅଛି, କିନ୍ତୁ ଆପଣଙ୍କ ପରିବାରର ଜଣେ ସଦସ୍ୟ କିମ୍ବା ସଦସ୍ୟା ସେ ଶାରୀରିକ ଭାବରେ ଦୁର୍ବଳ ଏବଂ ଅସୁସ୍ଥ ଅଛନ୍ତି। ଏହା ଅସମ୍ପୂର୍ଣ୍ଣ ହେଇଯିବ ଯେତେବେଳେ କାର୍ଯ୍ୟକୁ ଆପଣ କରିବେନି। ଆପଣଙ୍କ ପରିବାରକୁ ସମ୍ପୂର୍ଣ୍ଣ ଏବଂ ସଂଗଠିତ କରନ୍ତୁ ଅନ୍ୟମାନଙ୍କୁ ସହାୟତା କରିବା ଦ୍ୱାରା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବି। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜି ଅନେକ ପରିବାରରେ ଅନେକ ଲୋକ ଅସୁସ୍ଥ ଅଛନ୍ତି ଏବଂ ପରିବାରର ସହାୟତା ଲୋଡ଼ୁଛନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ପରିବାରର ଲୋକମାନଙ୍କ ହୃଦୟରେ ସେବା ମନୋଭାବ ଦିଅ, ସମ୍ପୂର୍ଣ୍ଣ ସେବା ମନୋଭାବ ତୁମେ ଦିଅ। ସେବା କରି ତୁମରିଠାରୁ ଆଶୀର୍ବାଦ ପାଇବା ପାଇଁ ସେମାନଙ୍କୁ ସାହାଯ୍ୟ କର। ଗୌରବ ତୁମେ ପାଅ। ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ଧନ୍ୟବାଦ।